ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଗରିକା ଦାସ, ପୁରୀରୁ କହୁଛି। ଏଇଭଳି ଭିଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ, ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଏଇଭଳି ଭିଡ଼ିଓ ଆଗକୁ ବହୁତ ସାରା ବନେଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆଜି ମୁଁ ଭିଡ଼ିଓ ବନେଇଛି ଚିତାଲାଗି ଅମାବାସ୍ୟାର ସ୍ପେଶାଲ୍ ଭିଡ଼ିଓ। ଚିତାଲାଗି ପିଠା କେଉଁ ଭଳି ହେଉଛି, ତା'ର ସବୁ ସାରା ପ୍ରୋସେସିଂ ମୁଁ ଏଠି ବିଟ୍ ବାଇ ବିଟ୍ ବନେଇଛି। ଆପଣ ନିଶ୍ଚିନ୍ତ ଦେଖନ୍ତୁ। କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ରହୁଛି, ଧନ୍ୟବାଦ। ଶନିବାର ରାତିରୁ ମୁଁ ନଡ଼ିଆ ଭାଙ୍ଗିକି ତାକୁ କୋରେଇକି ରଖିଥିଲି। ଚାଉଳ ବି ବତୁରେଇକି ରଖିକି ଏକାଠି ମୁଁ ରାତିରେ ବଟାବଟି କରିକି ଥୋଇ ଦେଇଥିଲି। ସକାଳେ ତାକୁ ଲୁଣ ପକାଇକି, ତାକୁ ଟିକେ ଘାଣ୍ଟିକି, ଯେମିତି ପିଠା ହେବା କଥା ମୁଁ ସେମିତି କରିଲି। ଆଉ ଦେଖିବେ, ରାତିରୁ ବାଟିକି ରଖିଲେ ପିଠାଟା ଏତେ ସଫ୍ଟ, ଏତେ ନରମ ରହିବ, ଖାଇବାକୁ ବି ଭଲ ଲାଗିବ। ଆପଣ ଏଇଭଳି ପ୍ରୋସେସିଂରେ ଚିତା ଲାଗି ପିଠାଟା କରନ୍ତୁ, ଚିତଉ ପିଠା। ଦେଖିବେ, ନିଶ୍ଚିନ୍ତ ଟେଷ୍ଟି ଆଉ ସ୍ୱାଦିଷ୍ଟ ବି ଲାଗିବ।